ଯେଉଁ ବର୍ତ୍ତମାନ ଆମର ଯେଉଁ ମହାପୁରୁଷଙ୍କର ମାଳିକା ବାବଦରେ ସବୁ ଆଲୋଚନା ଚାଲିଛି ସେ ଜିନିଷ ସବୁ ଅଛି। ଆଚ୍ଛା, ତା ଭିତରେ ଆମର ଏଇଟା ଗୁପ୍ତରେ ରହିଛି। ଗୁପ୍ତରେ ରହିବାର କାରଣ କ'ଣ? ବାପା କହିଲେ ଯେ ମାଳିକା ଯେଉଁ ମହାପୁରୁଷଙ୍କ ଜିନିଷ ଏଇଟା ପ୍ରଗଟ ଜିନିଷ ନୁହଁ, ଯିଏ ଖୋଜିବ କି ଏ ବାବଦରେ ଜାଣିବାକୁ ଚେଷ୍ଟା କରିବ ବା ଶୁଣିବାକୁ କି ଯେକୌଣସି ଜିନିଷ ସେମାନଙ୍କୁ କୁହାଯିବ କି ଇଏ କରାଯିବ। ଆଚ୍ଛା, ତା ବାବଦ ଅଲଗା ଲୋକଙ୍କୁ କୌଣସି ଲୋକଙ୍କୁ କୁହାଯିବ ନାହିଁ। ତାପରେ ଯେତେବେଳେ ହେବ ନା ତାର ସମୟ ଆସିଲେ ଅଟୋମେଟିକ୍ ହେବ। ସବୁ ବର୍ତ୍ତମାନ ଯାହା ଯାହା ଘଟୁଛି ସେ ଜିନିଷ ସବୁ ରହିଛି। କରୋନା ବିଷୟରେ ସବୁ ସବୁ କରୋନା ବିଷୟରେ ଲେଖା ହେଇଛି। କ'ଣ ଆପଣ ଜାଣିଥିଲେ? ଆଜ୍ଞା, ଅଚିହ୍ନା ଲେଖା ହେଇଥିଲା, ଅଚିହ୍ନା ବ୍ୟାଧି ବ୍ୟାପିବ ଆ ପାଇଁ ବୈଧ ନାହାନ୍ତି। ଆଚ୍ଛା, ଏଇ ଜିନିଷ ଲେଖା ହେଇଛି 1920ରେ ଏମିତି ରୋଗ ଆସିବ, ସମଗ୍ର ଭୟଭୀତ କରିବ, ସମଗ୍ର ଦେଶ ସମଗ୍ର ରାଜ୍ୟ ସବୁ ଲେଖା ହେଇଥିଲା, ସବୁ ଲେଖା ହେଇଛି। 2021ରେ କ'ଣ ହବ? 2021ରେ ଆସିବ କ'ଣ? ଘୁମା ରୋଗ ବ୍ୟାପିବ। ଆଚ୍ଛା, ଘୁମା ରୋଗ, ଘୁମା ରୋଗ। ଆଚ୍ଛା, କେବେ ଆସ ଲେଖିଛନ୍ତି? ଆଜ୍ଞା, କେବେ ଆସିବ? ଏଟା 2021-22 ମଝି ଭିତରେ ଆସିବ ସେଟା। ଆଚ୍ଛା, 21 ମଝିରେ ଆସିବ, ଆସିବ ଘୁମା ରୋଗ ବ୍ୟାପିବ। ତେଣୁ କରୋନା ଠାରୁ ଏଇଟା କ'ଣ ଘାତକ ହବ? କରୋନା ଠାରୁ ଏଇଟା ଅଧିକ ନିଶ୍ଚିନ୍ତ। ଆଚ୍ଛା, ତେଣୁକରି ଏ ବାବଦରେ କେହି ଜାଣିପାରିବେ? ଓଡ଼ିଶାବାସୀ ନିସ୍ତାର ପାଇବେ ନା ତା କବଳରେ ପୁଣି? ନା ନା, ସବୁ ସଂକୀର୍ତ୍ତ ହେବେ। କେହି ଆଉ ଓଡ଼ିଶା ଯାହା ହବ ବିଶ୍ୱ ବି ସେୟା ହବ। ସେ କେବଳ ଓଡ଼ିଶା ବାବଦରେ ଲେଖିନାହାନ୍ତି ମହାପୁରୁଷ, ଇଏ ହେଲେ ପଞ୍ଚସଖା, ଇଏ ହେଲେ ଓଡ଼ିଶାଙ୍କ ମହନ୍ତ। ତେଣୁକରି ଇଏ ଯାହା ଲେଖିଛନ୍ତି ବିଶ୍ୱ ବାବଦରେ ଲେଖିଛନ୍ତି, ଖାଲି ଓଡ଼ିଶା ବାବଦରେ ଲେଖିନାହାନ୍ତି। ଆଚ୍ଛା, ସାରା ବିଶ୍ୱ ବାବଦରେ ସେ ଲେଖିଛନ୍ତି ମହାପୁରୁଷ। ଆଚ୍ଛା ଆଚ୍ଛା, ଘୁମା ରୋଗ ହବ ଗୋଟିଏ, ଘୁମା ରୋଗ ବ୍ୟାପିବ, ଆଉ କ'ଣ ହବ? ଆ ପରେ ଆସିବ କ'ଣ ନା ଆମର ଯେଉଁ ଘୁମା ରୋଗ ପରେ ଏଇସବୁ ଏମିତି ସବୁ ହବ ଆଉ। ଆସ୍ତେ ଆସ୍ତେ ବିଭିନ୍ନ ପ୍ରକାର ରୋଗ ସବୁ ଆସିବ, କେହି ଚିହ୍ନି ପାରିବେ ନାହିଁ, ଜାଣିପାରିବେ ନାହିଁ। ଏମିତି ଆପଣ ଜାଣିଛନ୍ତି, କହିବାକୁ ଚାହୁଁନାହାନ୍ତି? ନାଇଁ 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 ନାଇଁ, ଏଇ ଜିନିଷ ସବୁ ମହାପୁରୁଷ ଯାହା ଲେଖିଛନ୍ତି ସେ ତାଙ୍କ କଥା ଅନୁଯାୟୀ ହେଉଛି। ବାବାଙ୍କର ହସ କହୁଛି, ବହୁତ କିଛି କଥା ଜାଣିଛନ୍ତି, ବହୁତ ପ୍ରକାଶ କରିବାକୁ ଚାହୁଁନାହାନ୍ତି। ଠିକ୍। ଆଚ୍ଛା, ତ 2021 ଯଦି କହୁଛନ୍ତି କ'ଣ ହବ, 2022-23 ସେପଟ ଆଡ଼ୁ କ'ଣ ହବ? ପୁଣି 2022-23 ବେଳକୁ ସେଇଟା ମାନେ ଅତିରିକ୍ତ ହେଇଯାଇଥିବ ଆଉ, ପ୍ରତ୍ୟେକ ଜିନିଷର ଆଉ କିଛି କଣ୍ଟ୍ରୋଲ କିଛି ନଥିବ। ଆଚ୍ଛା, ତାପରେ ହବ କ'ଣ ନା ଆମର ଯେଉଁ ଫସଲ ହାନି ହବ, ଅବଶ୍ୟ ଲେଖିଛନ୍ତି କ'ଣ ଫସଲ ହାନି ହବ? ଫସଲ ହାନି ହବ କ'ଣ ଲେଖିଛନ୍ତି ନା ଆଗ ମରିବେ କୃଷିକାରୀ, ତାପରେ ମରିବେ ଭିକାରୀ। ଆଚ୍ଛା, ଏଇ ସମୟଟା ଆସୁଛି ବର୍ତ୍ତମାନ, ଆର ବର୍ଷ ଚାଲିଗଲା, କୃଷିକାରୀ ମରିବେ ତାପରେ ଭିକାରୀ ମରିବେ, ବୁଝିଗଲାନି କ'ଣ? ଆଗ ମରିବେ କୃଷିକାରୀ, ତାପରେ ମରିବେ ଭିକାରୀ, ମହାପୁରୁଷ ଲେଖିଛନ୍ତି। ଆଚ୍ଛା, କୃଷିକାରୀ ମରିବେ କ'ଣ ନା ଆମର ବର୍ତ୍ତମାନ କୃଷକ ଅଛନ୍ତି, ଚାଷ ହେଉଛି, ଚାଷ ଆଉ ଫସଲ ହବ ନାହିଁ। ଆର ବର୍ଷ ଚାଲିଗଲା ବର୍ଷାରେ, ଏ ବର୍ଷ ଖରାରେ ଚାଲିଗଲା ମୁଗ, ଆଉ ନାହିଁ ବିହନ ବି ମିଳିବନି। ଆଚ୍ଛା, ଆର ବର୍ଷ ଯାହିତେ କିଛି ହେଇଥିଲା, ଏ ବର୍ଷ ପୁରା ଗଲା ଚାଲି। ଆଚ୍ଛା, ତେଣୁକରି ଏଇ ବାବଦରେ ଶସ୍ୟ ଉତ୍ପାଦନ ହବନି, ଶସ୍ୟ ଉତ୍ପାଦନ, ଖାଦ୍ୟର ସମସ୍ୟା ଲାଗି ରହିବ ନିଶ୍ଚିନ୍ତ। ଏଇଟା କେବେ ହବ? 2022ରେ ହବ? 22, ଏଇ ତ ଆରମ୍ଭ ହେଇଗଲାଣି ନା, ଏବେ ଆରମ୍ଭ ହେଇଗଲାଣି ସେ ଜିନିଷ। ଆଚ୍ଛା,